ଏଠି ଆମର ଜୟପୁର ଗ୍ରାମରେ ଯେଉଁ ବନ୍ଧଟି ଅଛି, ସେଟା ଆଗରୁ ବହୁତ ଅଳିଆ ଆବର୍ଜନା ହେଇଥିଲା। ମନ୍ଦିର ପାଖରେ ଯେହେତୁ ବନ୍ଧଟି ଅଛି, ଲୋକମାନେ ଯେଉଁ ଆସୁଥିଲେ, ତା'ର ସୌନ୍ଦର୍ଯ୍ୟକରଣ ବି ଠିକ୍ ନଥିଲା, ଅପରିଷ୍କାର ବହୁତ ଭାବେ ରହୁଥିଲା। ଏବେ ବର୍ତ୍ତମାନ ଯେଉଁ ମନରେଗା ଯୋଜନା, ସରକାର ଯେଉଁ ସ୍କିମ୍ଟି ଲାଗୁ କରୁଛନ୍ତି, ଯାହାଫଳରେ ବନ୍ଧର ସବୁ ଦୃଷ୍ଟିରୁ ଉନ୍ନତିକରଣ ହେଇଛି। ଏହି ବନ୍ଧର 1 ହେକ୍ଟରରୁ ଅଧିକ ଜମିକୁ ନେଇକି ଆମର ବନ୍ଧଟି ନିର୍ମାଣ କରାଯାଇଛି। ଏହାର ସୌନ୍ଦର୍ଯ୍ୟକରଣ ହେବା ସହିତ ଏହାର ମୂଳ ଲକ୍ଷ୍ୟ ରହୁଛି, 35ରୁ 40 ହେକ୍ଟର ଜମିକୁ ଆମେ ଜଳସେଚିତ କରିପାରିବା ଏବଂ ଲୋକମାନେ ମଧ୍ୟ ଏଥିରେ ମାଛ ଚାଷ କରିପାରିବେ। ମାଛ ଚାଷ ଦ୍ୱାରା ସେମାନଙ୍କର ମଧ୍ୟ ଜୀବିକା ନିର୍ବାହ ହୋଇପାରିବ। ଏମ୍ଜିଏନ୍ଆର୍ଜିଏସ୍ରେ ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କର ଜୀବିକା ନିର୍ବାହ ପାଇଁ ସେମାନଙ୍କର ପ୍ରାପ୍ୟ 237 ଟଙ୍କା ହିସାବରେ ସେମାନଙ୍କର ଖାତାକୁ ଯାଉଛି ଏବଂ ସେମାନେ ଯାଇକି ବ୍ୟାଙ୍କରୁ ସେମାନଙ୍କର ଟଙ୍କା ଉଠେଇ ସେମାନେ ନିଜ ଜୀବିକା ନିର୍ବାହ କରୁଛନ୍ତି। ପ୍ରଥମେ ଆମେ ପ୍ରାୟ 10 ଏକର ଜମିରେ ଧାନ ଚାଷ କରୁଥିଲୁ, କିନ୍ତୁ ବର୍ଷାର ଅଭାବ ଯୋଗୁଁ ଆମର ଧାନ ଚାଷ ନଷ୍ଟ ହେଉଥିଲା। ଯାହାଫଳରେ ସରକାରଙ୍କ ଦ୍ୱାରା ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଛି, ସେଥିରୁ ସେ ମୃତ୍ତିକା ସଂରକ୍ଷଣ ବିଭାଗରୁ ପ୍ରାୟ 2,30,000 ଟଙ୍କାରେ ଆମେ କ୍ଷେତ ପୋଖରୀ ଖନନ କଲୁ, ଯାହାଫଳରେ ଆମର ଧାନ ଚାଷ ଆଗ ଅପେକ୍ଷା ଏବେ ଭଲ ହେଉଛି ଏବଂ ସେଇ କ୍ଷେତ ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାର ଫଳ ଯଥା ଲେମ୍ବୁ, ପିଜୁଳି, ନଡ଼ିଆ, କଦଳୀ ଲଗାଯାଉଛି ଏବଂ ଆମେ ନିଜର ପରିବାର ଭରଣ ପୋଷଣ କରିବା ସହିତ ବ୍ୟବସାୟ ମଧ୍ୟ କରୁଛୁ। ଆମେ ଏ ଜାଗାରେ ଧାନ ଫସଲ କରୁଥିଲୁ ଆଉ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ରବି ଫସଲ ଆସୁଥିଲା, ସେତେବେଳେ ଆମେ ପଡ଼ିଆ ପଡ଼ୁଥିଲା। ବର୍ତ୍ତମାନ ଏ ମହାତ୍ମା ଗାନ୍ଧୀ ନରେଗା ଯୋଜନାରୁ ଗୋଟେ କୂଅ ପାଇଲୁ। କୂଅ ଦ୍ୱାରା କୂଅରୁ ପାଣି ବାହାର କରି ଯେଉଁ ଆମେ ଚାଷ ଜମିରେ ମଡ଼ଉଛୁ, ବାଇଗଣ କରୁଛୁ ଆଉ ତୋରଡ଼ା, ଭେଣ୍ଡି ଏସବୁ ଆମେ ଚାଷ କରିକିରି ଅଧିକା ଦି ମାର୍କେଟରେ ବିକିକିରି ଅଧିକା 2 ପଇସା ପାଇ ଆମର ପରିବାର ଗୁଜୁରାଣ ମେଣ୍ଟେଇ ପାରୁଛୁ। ଏହି ସବୁ ସୁବିଧା ଦେଇଥିବାରୁ ଜିଲ୍ଲା ପ୍ରଶାସନକୁ ଆଉ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ। ଜିଲ୍ଲା ପ୍ରଶାସନକୁ ଆଉ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ।